ଆଜ୍ଞା ନମସ୍କାର ସମସ୍ତଙ୍କୁ। ଆଜ୍ଞା ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୋ ଜୀବନରେ ବି ଏଭଳି ପରିସ୍ଥିତି ଆସିବ, ମୋତେ ଖାଇବାକୁ ମିଳିବନି, ମାନେ 10 ଟଙ୍କା 20 ଟଙ୍କା ଧାର ମାଗିବାକୁ ପଡ଼ୁଛି। ଆଜ୍ଞା ଏଭଳି ପରିସ୍ଥିତି କେବେ ମୁଁ ଦେଖିନଥିଲି। ହଁ, ଗୋଟିଏ 5 ବର୍ଷ ତଳେ ଦେଖୁଥିଲି, କାହିଁକିନା 5 ବର୍ଷ ତଳେ ବହୁତ ଷ୍ଟ୍ରଗଲ୍ କରୁଥିଲି। 10 ଟଙ୍କା 15 ଟଙ୍କା ବି ମୋ ପାଇଁ ବଡ଼ ଥିଲା, କିନ୍ତୁ ସେଇ ପରିସ୍ଥିତି ଆଜ୍ଞା ପୁଣି ଆସିକି ପହଞ୍ଚି ଯାଇଛି। କ'ଣ କହିବି ଆଜ୍ଞା, ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମୁଁ ଏଇଟା କିଣିଦେଉଥିଲି ସେଇଟା କିଣିଦେଉଥିଲି, କିଛି ବି ଇଚ୍ଛା ହେଲା ଖାଇଦେଉଥିଲି, କିଛି ବି ଇଚ୍ଛା ହେଲା କୁଆଡ଼େ ବୁଲିବାକୁ ପଡ଼ୁଥିଲି, ସାଙ୍ଗସାଥି ମଉଜ ମସ୍ତି ଗୋଟେ ଗୋଟେ ଜାଗାରେ ଏମିତି ଖାଇଦେଉଥିଲୁ। ଚୁଟକିରେ 4000 5000 ବିଲ୍ ହେଇଯାଉଥିଲା, ତାକୁ ବି ଦେଇଦେଉଥିଲୁ। ଆଜ୍ଞା ସେଇ ପିଲା ଆଜି ଖାଇବାକୁ ଠିକ୍ସେ ପାଉନି, ପଇସା ମାନେ କ'ଣ କହିବି ଆଜ୍ଞା, ଏତେ ପରିସ୍ଥିତି ଖରାପ ଭିତରେ ଅଛି। ୟୁଟ୍ୟୁବ ଫେସବୁକ୍ ପଇସା ପୁରା ଡାଉନ୍ ଚାଲିଛି, ଆଉ ଭାବୁଛି ମୁଁ ଏବେ ଭିଡ଼ିଓ ବି ଛାଡ଼ିଦେବି, କାହିଁକିନା ପରିଶ୍ରମ ବହୁତ କରୁଛି ଆଜ୍ଞା, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଉନି। ଏପଟେ ଭାବୁଛି ଚାକିରି ଉପରେ ଧ୍ୟାନ ଦେବି, ଆଉ 2 ପଇସା ଚାକିରିରୁ ଇନକମ୍ କରିବି, ଭିଡ଼ିଓ କିନ୍ତୁ ଛାଡ଼ିଦେବି, କାହିଁକିନା ଭିଡ଼ିଓରୁ ଯେତିକି ଭଲ ପାଇବା ଆପଣଙ୍କର ମିଳୁଥିଲା ଆଉ ମିଳୁନି। କେଉଁଠି ନା କେଉଁଠି ବର୍ତ୍ତମାନ ଏମିତି ପରିସ୍ଥିତି ଆସିଲାଣି, ଭିଡ଼ିଓ ଉପରେ ଏତେ ଧ୍ୟାନ ଦେଇ ଲାଷ୍ଟ ମୋତେ ଖାଇବାକୁ ମିଳୁନି, 10 ଟଙ୍କା 20 ଟଙ୍କା ପାଇଁ ହାତ ପତେଇବାକୁ ପଡ଼ୁଛି, ଲୋନ୍ ଗୁଡ଼ାକ ସୁଝି ହେଉନି, ପ୍ରେସର ଅଛି। ଆଜ୍ଞା ବହୁତ ସିଚୁଏସନ୍ ଖରାପ ଚାଲିଛି ଭାଇ। ବଢ଼ିଆ ଆକ୍ଟିଂ କଲ, ଲୋକ ଜାଣିପାରିବେନି ଏପ୍ରିଲ ଫୁଲ ବନୁଛୁ ବୋଲି। ମସ୍ତ ମସ୍ତ ବଢ଼ିଆ ବନାୟା, ମେରା କସୁର ଦମନ କସୁର।